ଶୀତ ଋତୁରେ ଅମଳ ହୁଏ ଧାନ। ଏହି ସମୟରେ ପାଳିତ ହୁଏ ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ ଧାନରୁ ଖଇ ଓ ସେଥିରୁ ତିଆରି ସ୍ୱାଦିଷ୍ଟ ମୁଆ ଭୋଗ ଲାଗେ। ବଜାରରେ ଭଳିକି ଭଳି ମୁଆର ପସରା ମେଲେ। ଲିଆ ଖଇ ମୁଢ଼ି ମୁଆଠାରୁ ଆରମ୍ଭ କରି ପିସ୍ତା ମୁଆ, ଘିଅ ମୁଆ, ମସଲା ମୁଆ ବଜାରରେ ଦେଖିବାକୁ ମିଳେ। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ମୁଆର ରହିଛି ଅନେକ ଚାହିଦା। ଜିଲ୍ଲାର ଭଞ୍ଜନଗର, ଆସିକା ଏବଂ ବ୍ରହ୍ମପୁରରେ ମୁଆ ତିଆରି ବ୍ୟବସାୟ କୁଟୀର ଶିଳ୍ପରେ ପରିଣତ ହୋଇଛି। ବର୍ଷକ ବାର ମାସ ମୁଆର ଚାହିଦା ରହିଥିଲେ ମଧ୍ୟ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଯାଏ ପୁରା ଗୋଟିଏ ମାସ ବେଶ ଜମେ ମୁଆ ବ୍ୟବସାୟ। ବ୍ରହ୍ମପୁର ମୁଆ ପ୍ରସ୍ତୁତି ପ୍ରଣାଳୀ ଏମିତି କିଛି ରହିଥାଏ ଯେଉଁଥିପାଇଁ ସ୍ୱାଦ ଯେମିତି ହୋଇଥାଏ ମୁଆର ଦାମ ମଧ୍ୟ ସେମିତି ରହିଥାଏ। 10 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ ମୁଆ। ଗଞ୍ଜାମରେ ଉଭୟ ଓଡ଼ିଆ ଓ ତେଲୁଗୁ ପରମ୍ପରାକୁ ମଧୁର ପାଇଁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ମିଠା ମୁଆର ମହକ ଅନୁଭବ କରିହୁଏ। ତେଣୁ ମୁଆ ଭଳି ସମ୍ପର୍କ ବନ୍ଧୁ ବାନ୍ଧବଙ୍କ ମଧ୍ୟରେ ରହୁ ବୋଲି କୁହାଯାଏ। ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଭଲ ବେପାର ହୁଏ, 2 ପଇସା ଆମେ ପାଉ। ଆଉ ଆମର ବଡ଼ବଜାର ମୁଆ ଏସବୁ ଆମେ ଆଣିକରି ବିକ୍ରି କରୁ। ବାହାରକୁ ମଧ୍ୟ ମୁଆ ମଧ୍ୟ ଯାଏ। ଆଜ୍ଞା, ଘିଅ ମୁଆଙ୍କୁ ଟିକେ ପସନ୍ଦ କରନ୍ତି ଆଉ ଭଜା ମୁଆ ଟିକେ ପସନ୍ଦ କରନ୍ତି। ଦକ୍ଷିଣ ଓଡ଼ିଶାରେ ମୁଆ ଗୋଟେ ଆମର ମୁଆ ଦାନ ମାଆଙ୍କୁ ଦେବା ବା ମୁଆ ଖାଇବା ଗୋଟେ ପରମ୍ପରା, ଏଇଟା ବହୁ ପୁରା କାଳ ରହିଛି। ଆଉ ଏଇଟା ବି ଆମର ଗୋଟେ କୁଟୀରଶିଳ୍ପର ରୂପ ମଧ୍ୟ ନେଇଛି। ବହୁତ ଗୁଣୀମାନେ ଏହାକୁ ଆଧାର କରି ବହୁତ ଗୁଡ଼ିଏ ରୋଜଗାର ମଧ୍ୟ କରିପାରୁଛନ୍ତି। ମୁଆ ପ୍ରସ୍ତୁତି ଅନ୍ୟ ମିଠାଠାରୁ ଟିକେ ନିଆରା। ସ୍ୱତନ୍ତ୍ର କାରିଗର ଏହାକୁ ପ୍ରସ୍ତୁତ କରିଥାନ୍ତି। ଲିଆକୁ ପ୍ରଥମେ ପୃଥକ ଭଜାଯାଏ। ଚିନି ସିରା କରି ସେଥିରେ ଭଜା ଲିଆକୁ ମିଶାଇ ଦିଆଯାଏ। ସେଥିରେ ଘିଅ, ଗୁଡ଼, କାଜୁ, ମହୁ, ଜୁଆଣି ସହ ଅନ୍ୟାନ୍ୟ ମସଲାର ଭାଗମାପ ସ୍ୱାଦ ଅନୁସାରେ ମିଶାଯାଏ। ପରେ ବିଭିନ୍ନ ପ୍ରକାରରେ ଗଢ଼ାଯାଏ ମୁଆ। 50 ଗ୍ରାମରୁ ଆରମ୍ଭ କରି 3 କିଲୋର ମୁଆ ପ୍ରସ୍ତୁତ କରାଯାଏ। ଏହାକୁ ଆକର୍ଷଣୀୟ କରିବା ପାଇଁ ମୁଆ ଉପରେ ନଡ଼ିଆ ପାତି କାଜୁ ଖିସମିସରେ ସଜାଇ ଦିଆଯାଏ। ଏ ମୁଆ ହାତ ତିଆରି ଏମିତି ମିଠା, ଏମିତି ସ୍ୱାଦିଷ୍ଟ ହୋଇଥାଏ, ଆ ଦ୍ୱାରା କି ପ୍ରତ୍ୟେକ ମାନେ ପ୍ରଥମେ ଏହାକୁ ଦେବୀ ପାଖରେ ମାଆଙ୍କର ଏଇଠି ଆମର ଯେଉଁ ଅଛନ୍ତି ତରାତାରିଣୀ ହେଉଛନ୍ତି ଆମ ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ, ସେଠି ଅର୍ପଣ କରାଯାଏ। ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଇଷ୍ଟଦେବୀକୁ ଅର୍ପଣ କରନ୍ତି ମୁଆଙ୍କୁ, ତାପରେ ନିଜ ଘରେ ଖାଆନ୍ତି। ମୁଆଁରେ ବିଭିନ୍ନ ପ୍ରକାର ଦାନାକୁ ମିଶାଇକି ଯେମିତି ମିଠା କରାଯାଏ ସେମିତି ପ୍ରତ୍ୟେକ ବ୍ୟକ୍ତି ଭିତରେ ଯେଉଁ ସମ୍ପର୍କ ତିଆରି ହୁଏ ସେ ସମ୍ପର୍କ ମଧୁର ସମ୍ପର୍କ ତିଆରି ହୁଏ। ସେଥିପାଇଁ ଏ ମୁହାଁର ଚାହିଦା ଅଧିକ ରହିଥାଏ। ଏ ମୁହାଁକୁ ସମସ୍ତେ ଆଗ୍ରହ ସହିତ ଗ୍ରହଣ କରିଥାନ୍ତି, ପରସ୍ପର ଭିତରେ ଭେଟଘାଟ ହୋଇ ସମ୍ପର୍କ ହୋଇ ଖାଆନ୍ତି। ମୁଆଁ ଗୋଟେ ଆମର ଏମିତି ଧନୁ ସଂକ୍ରାନ୍ତି ଦିନ ପ୍ରତ୍ୟେକ ଘରମାନଙ୍କରେ ଇଷ୍ଟଦେବୀ ପାଖରେ ମୁଆଁ ପୂଜା କରାଯାଏ। ଆଉ ମୁଆଁ ଆଉ ଗୋଟେ ଏମିତି ଜିନିଷ ଅଛି, ତା'ର ଯେଉଁ ମିଠା ଭାବଟା ଅଛି, ଯେଉଁ ମିଠାରେ ସମସ୍ତଙ୍କ ମିଠା ଭାବ, ମିଠା ପ୍ରେମ ଭାବରେ ରଖିବା ହେଲେ ଆମେ ରଖିଥାଉ। ଆଉ ବନ୍ଧୁବାନ୍ଧବମାନଙ୍କର ସମସ୍ତଙ୍କୁ ଦିଆଯାଏ, ସାଙ୍ଗସାଥିମାନଙ୍କୁ ଦିଆଯାଏ। ବିଶେଷ କରିକି ଝିଅର ଭାର ହିସାବରେ ମଧ୍ୟ ମୁଆଁଟା ପ୍ରତ୍ୟେକ ବର୍ଷ ଦିଆଯାଏ। ଗଞ୍ଜାମର ଏହି ମୁଆଁ ଆଜି କେବଳ ଜିଲ୍ଲାରେ ସୀମିତ ନୁହଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ପହଞ୍ଚିଛି ଗଞ୍ଜାମର ମିଠା ମୁଆଁର ମହକ। ଠାକୁରଙ୍କ ନିକଟରେ ଭୋଗ ଲାଗିବାଠାରୁ ବନ୍ଧୁ ପରିଜନଙ୍କୁ ଭାର ଦେବାରେ ଗଞ୍ଜାମର ଏହି ମୁଆଁ ଲୋଡ଼ା ପଡ଼ୁଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।